ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନିଛକ ସତ କଥା କହିବା ପାଇଁ ଯାଉଛି। ଆଉ ଗୋଟେ କଥା, ସବୁବେଳେ କୃଷକମାନେ ଅବହେଳିତ। ଆମ ସମାଜରେ କୃଷକମାନେ ସବୁବେଳେ ଅବହେଳିତ, ନିଷ୍ପେଷିତ। ସେମାନେ ସମାଜକୁ ଖାଦ୍ୟ ଶସ୍ୟ ଯୋଗାଉଛନ୍ତି, କିନ୍ତୁ ସେମାନେ ସବୁବେଳେ ଅବହେଳିତ ଆମ ସମାଜରେ। ଏମିତି ଗୋଟେ କଥା କହିବା ପାଇଁ ଯାଉଛି, ଯେଉଁଟାକି ବାସ୍ତବ ସତ କଥା। ମୋର ଦାଦା ଥାଆନ୍ତି, ସେ ଜଣେ କୃଷକ। ସେ କାମ ଦାମ କରନ୍ତି, ବିଲବାଡ଼ି କାମ କରନ୍ତି। ତାଙ୍କର ଏମିତି ଗୋଟେ ତାଙ୍କ ଜୀବନରେ ଘଟିଛି, ଯେଉଁଟାକି କହିବା ପାଇଁ ଯାଉଛି। ମାନେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା। ବାର୍ତ୍ତା କ'ଣ? ସମାଜର ଯେଉଁ ଅନ୍ଧବିଶ୍ୱାସ ଅଛି, ନିଛକ ସତ କଥା। ଏମିତି ମୋ ଦାଦା ଦାଦା ଯେ ଅଛନ୍ତି ମୋର, ସେ କୃଷକ କାମ କରନ୍ତି। ଆଉ ସେ ଏମିତି ଯାଇଛନ୍ତି କ୍ଷେତକୁ, ଧାନ ଆମର ଯେଉଁ ସେଇଟା କ'ଣ କହନ୍ତି, ବେଉସନ ଯେଉଁଟା କୁହନ୍ତି, ଯେଉଁଟା ମାନେ କୃଷକ ମାନେ କରନ୍ତି, ଧାନ ମାନେ ଅମଳ, ମାନେ ଗଛ ହେବା ପୂର୍ବରୁ ସେ ବେଉସଣ କରାଯାଏ ଧାନ ଅଧିକ ହେବା ପାଇଁ। ତ ସେମିତି ଏମିତି ସେ ଯାଇଛନ୍ତି କ୍ଷେତକୁ, ହଳ ନେଇକି ଯାଇଛନ୍ତି। କ୍ଷେତରେ ହଳ କରୁଛନ୍ତି, ଅଧଘଣ୍ଟେ ଖଣ୍ଡେ ହଳ କରିଛନ୍ତି। ତାପରେ କ'ଣ ହେଇଛି, ତାଙ୍କ ଗୋଡ଼କୁ କ'ଣଟେ କାମୁଡ଼ି ଦେଲା। ଗୋଡ଼କୁ କାମୁଡ଼ି ଦେଲା ପରେ ସେ ଦେଖିଲେ, ଦେଖିଲା ବେଳକୁ ଗୋଟେ କ'ଣଟେ କାମୁଡ଼ି ଦେଲା ବେଳକୁ, ଦେଖିଲା ବେଳକୁ ଗୋଟେ ରଣା ସାପ ତାଙ୍କୁ କାମୁଡ଼ି ଦେଇକି ପଳେଇଛି। ସେ ପୁରା ଚିତ୍କାର କଲେ, "ସାପ କାମୁଡ଼ି ଦେଲା, ସାପ କାମୁଡ଼ି ଦେଲା।" ଆଉ ପାଖ ପାଖରେ ଯେଉଁ ଲୋକ ଥିଲେ, ସମସ୍ତେ ରୁଣ୍ଡ ହେଇଗଲେ। ରୁଣ୍ଡ ହେଲା ପରେ ତାଙ୍କୁ କ'ଣ କଲେ ନା, ତାଙ୍କ ଗାଁକୁ ନେଇ ଆସିଲେ। ଗାଁକୁ ନେଇ ଆସିଲା ପରେ ଆଉ ଗୋଟେ ଲୋକ ଥିଲା, କ'ଣ କଲା ନା, ତାଙ୍କର ଯେଉଁଠି ସାପ କାମୁଡ଼ି ଥିଲା, ତା ଆଗକୁ ଜଷ୍ଟ ଉପରକୁ ଗୋଟେ ଗାମୁଛାରେ ବାନ୍ଧିଦେଲା। ଗାମୁଛାରେ ବାନ୍ଧି ଦେଇକି ଗାଁକୁ ନେଇକି ପଳେଇ ଆସିଲା। ହଳ ଫଳ ସେ ବିଲରେ ଛାଡ଼ିକି, ଫିଟେଇ ଦେଇକି ସେମାନଙ୍କୁ ଗାଁକୁ ପଳେଇ ଆସିଲେ। ଗାଁକୁ ପଳେଇ ଆସିଲା ପରେ ଗାଁ ଗଣ୍ଡା କଥା ଆପଣମାନେ ଜାଣିଛନ୍ତି। ବିଭିନ୍ନ ଲୋକ, ସ୍ତ୍ରୀ ଲୋକ ମାନେ ଅଧିକ, ମାନେ ଲୋକ ବାକ ସମସ୍ତେ କହିଲେ, "ଆରେ, ସାପ କାମୁଡ଼ି ଦେଇଛି, ସାପ କାମୁଡ଼ି ଦେଇଛି, ତାଙ୍କୁ ଝଡ଼ା ଫୁଙ୍କା କରିଦେଲେ ଭଲ ହେଇଯିବ।" ଗାଁରେ ତ ଏଇ କଥା ସମସ୍ତଙ୍କର ଚାଲିଥିବ, ଆପଣମାନେ ଜାଣିଛନ୍ତି ଗାଁ ଗହଳି କଥା। ତାଙ୍କୁ କ'ଣ କଲେ ନା, ସେ ଗାଁରେ ପାଖ ଯେଉଁ ଗାଁ ପାଖରେ ଆମର ଗୋଟେ ଥାଆନ୍ତି, ଯେଉଁ ଫୁଙ୍କା ଫୁଙ୍କି କରନ୍ତି ସାପ ଫାପ, ବିଛା ଫିଛା କାମୁଡ଼ିଲେ, ତାଙ୍କୁ ସେଇଠିକି ନେଇକି ପଳେଇଲେ। ସେ କ'ଣ କଲା ନା, "କିଛି ନାହିଁ ନା, ମୁଁ ଭଲ କରିଦେବି।" ଆଉ ସେ ତନ୍ତ୍ର ମନ୍ତ୍ର ଟିକେ ଫୁଙ୍କା ଫୁଙ୍କି କରିଦେଲେ। ଫୁଙ୍କା ଫୁଙ୍କି କରିକି ତାଙ୍କୁ କହିଲେ, ଘରକୁ ପଠେଇଦେଲେ। ପଠେଇଦେଲା ପରେ ସେ ପୁରା କହିଲେ, "ହଁ, ମୋର ଠିକ୍ ହେଇଯିବ, ଭଲ ହେଇଯିବ।" ତାପରେ ସେ ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ଟାଇମ୍ ଯାଇଛି, ତାଙ୍କ ମୁଣ୍ଡ ବୁଲେଇ ହେବା ଷ୍ଟାର୍ଟ କଲା। ତାପରେ ତାଙ୍କୁ ବହୁତ ଦୁର୍ବଳ ଦୁର୍ବଳ ଲାଗିଲା। ତ ସେ କହିଲେ, "ମୋତେ କାହିଁକି ଏମିତି ଲାଗୁଛି?" ଘର ଲୋକ ଟିକେ ସସ୍ପେକ୍ଟ କଲେ। କହିଲେ, "ଆରେ, ସାପ କାମୁଡ଼ି ଦେଇଥିଲା, ଝଡ଼ା ଫୁଙ୍କା କଲା ପରେ ବି ତାଙ୍କର ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଏ ବୁଲେଇ ହେଉଛି।" ତାପରେ ତାଙ୍କୁ କ'ଣ କଲେ ନା, ତାଙ୍କୁ କହିଲେ, "ନାଇଁ ନାଇଁ, ଆଉ ଝଡ଼ା ଫୁଙ୍କା ଡାଉଟ୍ ହେଉଛି, କାଳେ କ'ଣ ହେଇଯିବ।" ତାଙ୍କୁ ନେଇକି ମେଡ଼ିକାଲ ଯିବା ପାଇଁ ସମସ୍ତେ ବାହାରିଲେ। ମେଡ଼ିକାଲ କ'ଣ, ଆମ ସେଠୁ ଘରଠୁ ମେଡ଼ିକାଲର ଡିଷ୍ଟାନ୍ସ ହେଉଛି 30 କିଲୋମିଟର, ଯେଉଁଟା ହେଡ଼୍ କ୍ୱାର୍ଟର ଅଛି ନୟାଗଡ଼ର। ସେଇଠିକି ବାଟରେ ଗାଡ଼ି ଅଟୋ କରିକି ନେଇକି ଯେତେବେଳେ ଯାଇଛନ୍ତି, ତାଙ୍କର କ'ଣ ହେଇଛି ନା, ବାଟରେ ସେନ୍ସଲେସ୍ ହେଇଯାଇଛି। ସେନ୍ସଲେସ୍ ହେଲା ପରେ ସେ ଆଉ କିଛି ସେ କିଛି କହିପାରୁନଥାନ୍ତି ଆଉ। ତାପରେ ଏମିତି 45 ମିନିଟ୍, 50 ମିନିଟ୍ ଲାଗିଲା, ସେଇ ଆମର ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟ କି ଯେଉଁ ହେଡ଼୍ କ୍ୱାର୍ଟର ଥିଲା ମେଡ଼ିକାଲର, ସେଠି ଗଲା ବେଳକୁ ଡକ୍ଟର ଦେଖିଲା, ଏମିତି କହିଲେ, ଇମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି କରିଦେଲେ, କିନ୍ତୁ ସାପ କାମୁଡ଼ିଛି। ଡକ୍ଟର କହିଲେ, "ପେସେଣ୍ଟ ପୁରା ସିରିୟସ୍, ଆଉ ଆମେ ଏଠି କିଛି କରିପାରିବୁନି। ଆକୁ ଆପଣ ଭୁବନେଶ୍ୱର ନେଇଯାଆନ୍ତୁ।" ଭୁବନେଶ୍ୱର ସେମାନେ ରେଫରେନ୍ସ କରି ରେଫର କରିଦେଲେ। କଲା ଭିତରେ ଭୁବନେଶ୍ୱର ମେଡ଼ିକାଲ, ଆମର ଏମ୍ସ ମେଡ଼ିକାଲ ଯେଉଁଟା ବଡ଼ ମେଡ଼ିକାଲ ଥାଏ, ସେଇଠିକି ରେଫର କରିଦେଲେ। ତ ସେଠିକି ଯିବା ବାଟରେ ତାଙ୍କର ଆଉ ମାନେ ପୁରା ସେନ୍ସଲେସ୍ ହେଇଗଲା, ଆଉ ଆଉ କିଛି ଫଙ୍କସନ୍ କଲାନି ବଡି। ମାନେ ଘର ଲୋକ ବହୁତ ମାନେ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଥାନ୍ତି, କ'ଣ କରିବେ କ'ଣ ନାହିଁ ବୋଲି। ତ ନିଶ୍ୱାସ ପ୍ରଶ୍ୱାସ ଚାଲୁଥାଏ। ତ ମେଡ଼ିକାଲରେ ଯାଇକି ପହଞ୍ଚିଲେ, ଏମ୍ସ ମେଡ଼ିକାଲରେ ପହଞ୍ଚିଲେ। ଏମ୍ସ ମେଡ଼ିକାଲ ବାଲା ଦେଖିଲା ପରେ ନା, ଇଏ ବହୁତ ସିରିୟସ୍, ସିଭିୟର କେସ୍। ତ ସେମାନେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। କଲା ପରେ ତାଙ୍କର ତ ସେନ୍ସଲେସ୍, ସେନ୍ସ ପଳେଇ ଯାଇଥାଏ, ସେନ୍ସ ନଥାଏ। ତ ଡକ୍ଟରମାନେ କହିଲେ, "ଭଗବାନଙ୍କ ଉପରେ ଭରସା କର, ଯାହା ହେବ ଭଗବାନ ହିଁ ବୁଝିବେ। ତ ଆମେ କେବଳ ଚିକିତ୍ସା କରିବୁ, ଟ୍ରିଟମେଣ୍ଟ କରିବୁ, ତ ତୁମେ ଭଗବାନଙ୍କ ଉପରେ ଛାଡ଼ିଦିଅ। ତାପରେ ତା ତ ସେନ୍ସ ସେ ପର୍ଯ୍ୟନ୍ତ ଆସିନଥାଏ, ତ ତା ହାତ ଗୋଡ଼ ଗୁଡ଼ାକ କିଛି ଫଙ୍କସନ୍ କରୁନଥାଏ। ତା ପରଦିନ ପର୍ଯ୍ୟନ୍ତ ବି ସେନ୍ସ ଆସିନଥାଏ। ଏମିତି 2-3 ଦିନ ହେଇଗଲା, ତଥାପି ସେନ୍ସ ଫେରିଲାନି। ତାପରେ ଦୀର୍ଘ 7 ଦିନ 8 ଦିନ ପରେ ଯାଇକି ସେନ୍ସ ଆସିଲା। ସେନ୍ସ ଆସିଲା କ'ଣ, ଜଷ୍ଟ ଟିକିଏ ଆଖି ଖୋଲିଲେ। ଆଖି ଖୋଲିଲା ପରେ ତାଙ୍କର ଦେଖିଲେ କି ଆଉ ତାଙ୍କର ବଡି କିଛି ଫଙ୍କସନ୍ କରୁନି, ମାନେ ହାତ ଗୋଡ଼ କିଛି ବି ଆଉ ଫଙ୍କସନ୍ କରୁନି। ତ ସମସ୍ତେ ମାନେ ପୁରା ବ୍ୟସ୍ତ ବିବ୍ରତ ହେଇଗଲେ, କହିଲେ କ'ଣ ହେଇଗଲା, କ'ଣ ହେଇଗଲା ଏମିତି ହେଇକି। ତାପରେ ଡକ୍ଟର କହିଲେ, ଯେହେତୁ ସାପ କାମୁଡ଼ିଛି, ସାପର ପଏଜନଟା ତାଙ୍କ ଶରୀରରେ ପୁରା ଆଫେକ୍ଟେଡ଼ ହେଇଯାଇଛି। ତ ୱେଟ୍ କଲେ, ଭଗବାନଙ୍କୁ ପ୍ରାର୍ଥନା ସମସ୍ତେ କରୁଥାନ୍ତି କେମିତି ଜଲ୍ଦି ଭଲ ହେଇଯାଉ। ତାପରେ 7 ଦିନ, 8 ଦିନ, 9 ଦିନ, 10 ଦିନ, 11 ଦିନ ଏମିତି ଚାଲି ଚାଲିଲା। କିଛି ବି ଆଉ ହାତ ଗୋଡ଼ କିଛି ବି ଆଉ ଫଙ୍କସନ୍ କଲାନି। ତାପରେ ସମସ୍ତେ ଆମେ ଯାଇ ମାନେ ମେଡ଼ିକାଲ କଥା ତ ଆପଣ ଜାଣିଛନ୍ତି, ମେଡ଼ିକାଲରେ ରହିବା କେତେ କଷ୍ଟ, କେତେ ପ୍ରୋବ୍ଲେମ୍। ତ ଏମିତି କିଏ ଦିନେ, 2 ଦିନ, 3 ଦିନ, 4 ଦିନ ଏମିତି ରହିକି ପୁଣି ଆମେ ରିଟର୍ଣ୍ଣ କରି ଯାଉଥାଉ। ପୁଣି ଆମକୁ ଟିକେ ମେଡ଼ିକାଲରେ ଠିକ୍ ଲାଗେନି ସବୁ ଜିନିଷ ଗୁଡ଼ା। ତାପରେ ରାତି ଅନିଦ୍ରା, ପୁଣି ଯେ ପେସେଣ୍ଟ ତାକୁ ପୁଣି ଜଗିବା ପାଇଁ ପଡ଼େ। ତାପରେ ପୁଣି ଆସିବୁ, ପୁଣି ଏମିତି ଘରେ ରୋଟେଟ୍ ହେଇକି ସମସ୍ତେ ମେଡ଼ିକାଲରେ ରାତିରେ ଯାଇକି ଜଗିକି ରୁହନ୍ତି। ଏମିତି ହେଇଗଲା, ଦୀର୍ଘ ଗୋଟେ ମାସ ହେଇଗଲା। ଦୀର୍ଘ ଗୋଟେ ମାସ ପରେ ବି ବଡ଼ିର କିଛି ପାର୍ଟ ଫଙ୍କସନ୍ କଲାନି। ତ ଯେହେତୁ ଫଙ୍କସନ୍ କଲାନି, ଡକ୍ଟର କହିଲେ କି କ'ଣ କରାଯିବ? ଏ ତ ପଏଜନର ଇଫେକ୍ଟ ଯୋଗୁଁ ଏମିତି ହେଉଛି, ଆଉ ଟିକେ ୱେଟ୍ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ତାପରେ କିଛି ଦିନ, ମାସେ କ୍ରସ୍ କଲା ପରେ ଗୋଟେ ଦିନ, ମାନେ ମାସେ ଗୋଟେ ଦିନ ଖଣ୍ଡେ ହେଇଥିବ, 2 ଦିନ ଖଣ୍ଡେ, ତାଙ୍କର ଗୋଟେ ଆଙ୍ଗୁଠି ଫଙ୍କସନ୍ କଲା। ବାଁ ନା ଡାହାଣ ଆଙ୍ଗୁଠି, ମୋର ଠିକ୍ସେ ମନେ ପଡ଼ୁନି, ଫଙ୍କସନ୍ କଲା। ଫଙ୍କସନ୍ କଲା ପରେ ଡକ୍ଟର ଟିକେ ମାନେ ହୋପ୍ ପାଇଲେ କି ଆଶା ପାଇଲେ କି ନାଇଁ, ଟ୍ରିଟମେଣ୍ଟ ମାନେ ହେଇପାରିବ ବୋଲି। ତାପରେ ଏତେ ଦିନ ତ ଆଉ ରହିବା ମେଡ଼ିକାଲରେ ସମ୍ଭବ ନୁହଁ। ତାପରେ ଡକ୍ଟର କିଛି ମେଡ଼ିସିନ ପ୍ରେସକ୍ରିପସନ୍ ଏକା ଲେଖି ମେଡ଼ିସିନ ଗାଁକୁ ପଠେଇଦେଲେ। କହିଲେ, ଯାଅ, ଏ ମେଡ଼ିସିନ କଣ୍ଟିନ୍ୟୁ କର, ପୁଣି ଗୋଟେ ସପ୍ତାହ ପରେ ଆସିବ। ତ ତାପରେ ସେ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ତ ଗୋଟେ ସାଇଡ଼୍ ବଡ଼ିର ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍ ଧୀରେ ଧୀରେ ଫଙ୍କସନ୍ କଲା। ଫଙ୍କସନ୍ କଲା କ'ଣ, ଜଷ୍ଟ ଗୋଟେ ଗୋଡ଼ ହିଁ ଫଙ୍କସନ୍ କଲା, ଆଉ ବାକି ଫଙ୍କସନ୍ କଲାନି। ତାପରେ ଧୀରେ ଧୀରେ ଗୋଟେ ସାଇଡ଼୍ ହିଁ ଫଙ୍କସନ୍ କଲା, ରାଇଟ୍ ସାଇଡ଼୍ଟା ଫଙ୍କସନ୍ କଲା। ତାପରେ ଆଉ କିଛି ଦିନ, 15-20 ଦିନ ଗଲା ପରେ, ତାପରେ ଯେଉଁ ମାନେ ଯେଉଁ ଗୋଡ଼କୁ ସାପ କାମୁଡ଼ିଥିଲା, ସେ ଗୋଡ଼ଟା ହିଁ ଜମା ଫଙ୍କସନ୍ କଲାନି, ସେ ସାଇଡ଼୍ଟା ହିଁ ଫଙ୍କସନ୍ କଲାନି। ତାପରେ ଧୀରେ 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 ମେଡ଼ିସିନ କଣ୍ଟିନ୍ୟୁ କରାହେଉଥାଏ। ମେଡ଼ିକାଲକୁ ବି ଯାଇକି, ଯେଉଁ ଏମ୍ସ ମେଡ଼ିକାଲକୁ ମଝିରେ ମଝିରେ ଯାଇକି ଯେଉଁ ମାନେ ଡକ୍ଟର ସହିତ ଦେଖା କରିକି ଆସୁଥାନ୍ତି। ଡକ୍ଟର କହିଲେ, ୱେଟ୍ କରନ୍ତୁ, କ'ଣ କରାଯିବ ଆଉ? ତୁମ ଭାଗ୍ୟ ତ, ମାନେ ଭଗବାନ ଏତିକି କରିଛନ୍ତି, ମଣିଷଟା ବଞ୍ଚି ଯାଇଛି, ଜୀବନ ହିଁ ରହିଯାଇଛି। ତାପରେ ଧୀରେ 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 ଷ୍ଟାର୍ଟ ହେଲା କି ମାନେ ଯେଉଁ ଯେଉଁ ଗୋଡ଼ରେ ସାପ କାମୁଡ଼ିଥିଲା, ସେ ବାଁ ଯେଉଁ ହାତ ଧୀରେ ଧୀରେ ଫଙ୍କସନ୍ କଲା। ତାପରେ ସେ ଗୋଡ଼ଟା ଯେଉଁଠିକି ସାପ କାମୁଡ଼ିଥିଲା, ସେଇଟା ହିଁ ଫଙ୍କସନ୍ କଲାନି। ତାପରେ ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାପରେ ଧୀରେ ଧୀରେ ସେ ଯେଉଁ ଗୋଡ଼ଟା ସାପ କାମୁଡ଼ିଥିଲା, ସେଇଟା ଜଷ୍ଟ ଟିକେ ଫଙ୍କସନ୍ କରିବା ଷ୍ଟାର୍ଟ କଲା। ତାର ଧୀରେ ଧୀରେ ଷ୍ଟାର୍ଟ କଲା ପରେ ବଡ଼ିଟା ସେଇ ସାଇଡ଼୍ଟା ଫଙ୍କସନ୍ କଲା। ଫଙ୍କସନ୍ କଲା ପରେ ତାପରେ ଧୀରେ ଧୀରେ ଏବେ ସେ ଚାଲିବା ଷ୍ଟାର୍ଟ କରିଛନ୍ତି। ଚାଲିବା ମାନେ ଠିକ୍ସେ ଚାଲି ପାରୁନାହାନ୍ତି, ବଟ୍ ଗୋଟେ ବାଡ଼ି ଧରିକି ସେ ଧୀରେ ଧୀରେ ଚାଲୁଛନ୍ତି। ଏମିତି ଘଟଣା। ତ କହିବା କଥା କି ଦେଖନ୍ତୁ ସାଙ୍ଗମାନେ, କେବେ ହେଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବେନି। ସାପ କାମୁଡ଼ା ହେଉ କିମ୍ବା ବିଛା ହେଉ, ଯେକୌଣସି ମାନେ ସାପ ଫାପ କାମୁଡ଼ିଲେ ବି ଆପଣମାନେ କେବେ ବି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି ଏସବୁ କରିବେନି। ଡାଇରେକ୍ଟ ସାପ କାମୁଡ଼ିଲେ ଆପଣ ଡାଇରେକ୍ଟ ମେଡ଼ିକାଲକୁ ହିଁ ନେଇକି ପଳେଇବେ। ତ ଭଗବାନଙ୍କର ଯାହାର ଯେଉଁ କୁହନ୍ତି, ରଖେ ହରି ମାରେ କିଏ, କି ଯାହାର ମାନେ ନାକ ଆଗରେ ବି ଯାହାର ଆୟୁଷ ଥିବ, ତାକୁ ବି ଯମ ନେଇପାରିବନି। ତ ଭଗବାନଙ୍କୁ ମାନେ ମୁଁ କହିବା ପାଇଁ ଚାହୁଁଛି ପ୍ରଭୁଙ୍କୁ କି ପ୍ରଭୁ, ଯିଏ ମାନେ ଭଲ କାମ କରି, ଯିଏ ସମାଜ ପାଇଁ ମାନେ ଯେଉଁ କୃଷକ ଯେ ଖାଦ୍ୟ ଶସ୍ୟ ଉତ୍ପନ୍ନ କରି ପର ମୁହଁରେ ଆଧାର ଦିଏ, ସେ ସବୁବେଳେ ନିଷ୍ପେଷିତ, ସେ ସବୁବେଳେ ମାନେ ଶୋଷିତ। ସମାଜ ଆଗରେ ସେମାନେ କଷ୍ଟ କରିବେ, ପରିଶ୍ରମ କରିବେ। ତ ସେମାନଙ୍କ ପାଇଁ ସମସ୍ତେ ହିଁ ପଥର ହେଇଯାଆନ୍ତି। ଭଗବାନ ବି ସେମାନଙ୍କୁ ଦୁଃଖ ଦିଅନ୍ତି।